¡Suscríbete al canal!
ترجمة نانسي قنقر.
ستي مدينة جانا مهرسيكو جانا
हरिहर भेट हुए अर्थात जदि एकादशी सोमवार युग हुए शंभु एकादशी हुए से दिन माता पार्वती एवं लक्ष्मीदेवी झाड़ू दिखती एकांत नीति जिते हुए महाशमशान नीति से समय किए से दुई नारी श्रीमंदिर नाम झाड़ू दिखते कह ସମାଜ ଶିକ୍ଷା ଦେଲ ଏହା କରିବ ଏହା କରିବ ଏହା କରିବନି ମେହେନ୍ଦ୍ରାଣୀ ମାନେ ଦେଲ କୁମୁଣ୍ଡା ମେହେନ୍ଦ୍ର ସିଗାରେଟ ଟାଣି ଟାଣି ଆଣିଲ ସୋଲଡ଼ା ମେହେନ୍ଦ୍ର ମଦ ପିପି ଆଣିଲ ଏଇଟା ତମେ କଣ ସମାଜକୁ ଶିକ୍ଷା ଦେଲ ମତେ ମାନେ ତମେ ସମାଜକୁ ଶିକ୍ଷା ଦେଲ ସମସ୍ତେ ମଦ ପିଅ ଶୃଙ୍ଖଳିତ ସହିତ ଫେରି ଆଇଲେ ସମସ୍ତଙ୍କ ସହିତ ସମ୍ପର୍କ ରହିବ ତମକୁ ଛୁଟିଆ ପିଲା ହେଲେ ଜୁହାର କରିବ ବଡ଼ରୁ କରିଲେ ଆଶୀର୍ବାଦ ଦବ ତମେ ଆପଣ ଘରେ ବୁଝିନାହାନ୍ତି।